ସୁଭଦ୍ରା ଯୋଜନା ସଦ୍ୟତମ ସୂଚନା 1. ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ 4ଥ ଫେଜ୍ ଟଙ୍କା ଆସନ୍ତା ଜାନୁଆରୀ 15 ତାରିଖ ପରେ ପ୍ରଦାନ କରାଯିବ। ଯେଉଁ ଯୋଗ୍ୟ ମହିଳାମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଏହି ପର୍ଯ୍ୟାୟରେ 5,000 ଟଙ୍କା ମିଳିବ। 2. କାହାକୁ ମିଳିବ ଏହି ଟଙ୍କା? ଯେଉଁମାନଙ୍କର ଆବେଦନ ଫର୍ମ ଯାଞ୍ଚ ପ୍ରକ୍ରିୟାରେ ଅଟକି ରହିଥିଲା। ଯେଉଁମାନେ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ NPCI ମ୍ୟାପିଂ ସମସ୍ୟା ସମାଧାନ କରିସାରିଛନ୍ତି। ନୂତନ ଭାବେ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀ। 3. ରିଜେକ୍ଟ ହୋଇଥିବା ଆବେଦନ ପାଇଁ ସୁଯୋଗ। ପ୍ରାୟ 2 ଲକ୍ଷରୁ ଅଧିକ ଆବେଦନକାରୀଙ୍କର ଫର୍ମରେ କିଛି ତ୍ରୁଟି ଯୋଗୁଁ ଟଙ୍କା ଅଟକି ରହିଛି। ସରକାର ସେମାନଙ୍କୁ ପୁନଃ ଯାଞ୍ଚ ରିଭେରିଫିକେସନ ପାଇଁ ସୁଯୋଗ ଦେଉଛନ୍ତି। ଯଦି ଆପଣଙ୍କର ଆବେଦନ ଖାରଜ ହୋଇଛି ତେବେ ଆପଣ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବ୍ଲକ ଅଫିସରେ ଯୋଗାଯୋଗ କରିପାରିବେ। ଷ୍ଟାଟସ୍ କିପରି ଚେକ୍ କରିବେ? ଆପଣ ନିଜେ ନିଜରୁ ଷ୍ଟାଟସ୍ ଦେଖିପାରିବେ। 1. ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ subhadra.odisha.gov.in କୁ ଯାଆନ୍ତୁ। 2. ଚେକ୍ ଷ୍ଟେଟସ୍ ଅପସନ ଉପରେ କ୍ଲିକ୍ କରନ୍ତୁ। 3. ଆପଣଙ୍କର ଆଧାର ନମ୍ବର କିମ୍ବା ଆବେଦନ ନମ୍ବର ଦେଇ ସ୍ଥିତି ଯାଞ୍ଚ କରନ୍ତୁ। ଜରୁରୀ ସୂଚନା EKYC ବାଧ୍ୟତାମୂଳକ। ଯଦି ଆପଣଙ୍କର EKYC ଶେଷ ହୋଇନାହିଁ ତେବେ ତୁରନ୍ତ ଏହାକୁ ସାରନ୍ତୁ ନଚେତ୍ ପରବର୍ତ୍ତୀ କିସ୍ତି ମିଳିବାରେ ଅସୁବିଧା ହୋଇପାରେ। ସହାୟତା ନମ୍ବର ଯଦି କିଛି ସମସ୍ୟା ହେଉଛି ତେବେ ଟୋଲ୍ ଫ୍ରି ନମ୍ବର 14,667କୁ କଲ୍ କରି ପଚାରିପାରିବେ।